नमस्कार अर्गस अपडेट सहित मु निवेदिता आरंभ करबा बुलेटिन हेले प्रथमे हेडलाइंस कोरोना मृत्युरे लागुनी ब्रेक राज्यरे रेकर्ड 68 जीवन नेला भाइरस खुंथारु सर्वाधिक 17 मृत्यु 24 घंटारे 1930 नुआ पॉजिटिव सरदाबाड़ी तीन रथ आज आड़प मंडप विजय करे महाप्रभु कोरोना कटका बंद रर्शन श्रद्धा को मिल आड़प बारिपदारे नाट मंदिर को पहंडी विजय कर श्री श्री हरिबल देवजीव कोरोना लगी 144 धारा सेपटे नीलगिरी में रथ नीतिकांति विभ्राट निर्देश में विलंब को नहीं प्रशासन सेवा तो बंद खाली पड़ा ओडिया अध्यापकों दिजाऊ निजुक्ति मंत्री अरुण साहू को दाबी जन तृतीय थर पर एकाठी छात्र छात्री अनुदान प्राप्त महाविद्यालय में खाली पड़ी 224 पदवी आज उत्तर पूर्व राज्य सीएम पीएम बैठक कोरोना स्थितर करे समीक्षा फोकस तृतीय लहर तैयारी संध्यारे टोकियो ओलंपिक टिकेट पाई खेला जोश बढ़ाए मोदी सेप्टेम्बर 12 नीट प्रवेशिका परीक्षा आज 5 वेबसाइट रे करी हेबो आवेदन कोरोना कटकणा भितरे परीक्षा छात्र छात्री आशंकर विराम लगाइले केन्द्र शिक्षा मंत्री धर्मेन्द्र प्रधान उत्तर भारत में आकाशु खसला मृत्यु यूपी एमपी और राजस्थान में वज्रपात गला 70 जीवन हिमाचल में बादल फटा वर्षा मृतकों पर प्रधानमंत्री सहायता एवं पृथ्वी आड़ को माड़ी आसुची सोलार स्ट्रोम 24 घंटे केतेबेले भी होइपारे माड़ प्रभावित होब पृथ्वीर चुंबकीय क्षेत्र ठप होइपारे सैटेलाइट जीपीएस और मोबाइल सिग्नल कोरोना मृत्युरे लागुनी ब्रेक राज्य में पुणि रेकर्ड संख्यक मृत्यु दिनक 68 जीवन नहीं भाइरस खोर्धारु सर्वाधिक 17 जन मृत्यु होइछि गंजामु 7 बरगढ़ मयूरभंज 6 जन सुंदरगढ़ 5 पुरी 4 जन मृत्यु होइछि याको मिसाई मोट कोरोना जनित मृत्यु संख्या 4730 रे पहुंची सेबे 24 घंटे राज्य में 1930 पॉजिटिव चिन्हट होइछन्ति एथिरे खोर्धारु सर्वाधिक 431 कटकरु 220 बालेश्वर 134 जाजपुर 125 भद्रक और मयूरभंज 98 जन लेखाएं आक्रांत रही राज्यर सरकारी अनुदान प्राप्त महाविद्यालय गुड़िकरे खाली पड़ी ओडिया अध्यापक पदवी निजुक्ति सृष्टि दाबी में विभिन्न विश्वविद्यालय ओडिया विभाग छात्र छात्री एकाठी होती सेमाने उच्चशिक्षा मंत्री अरुण साहू को दाबीपत्र देवाक एकाठी होती सबु विषय पर अध्यापक निजुक्ति पदवी बाहर बेले ओडिया विषय पर कहीं बाहर नहीं प्रश्न उठाई छात्र छात्री यार समाधान पर तृतीय थर पर मंत्री अरुण साहू को भेटा एकाठी होती छात्र छात्री राज्य विभिन्न सरकारी अनुदान प्राप्त महाविद्यालय ओडिया विषय 755 पदवी 224 पदवी एबी खाली पड़ी या पूरण कर सरकार राज्य में शिक्षित बेकारी कमातु बोली दाबी रखिंट छात्र छात्री आम मैंने आज एटिके आसबार कारण आम तृतीय थर पर एटिके आसुचु या पूर्वर मध्य दुई थर आसी सारी आसबार कारण हूँ जे 2021 जानुरी ओडिशा राज्य प्रवरण मंडली एसएसपी द्वारा ओडिशा रे थिबा विभिन्न सरकारी अनुदान प्राप्त कॉलेज नगर खाली पड़ा विभिन्न विषय खाली पड़ा पदवी पूरण निम्ते रिक्रुटमेंट मानने निजुक्ति बाहरी
ସେଥିରେ ସବୁଠୁ ଯଦି ମାନେ କେଉଁ ବିଭାଗରେ ସବୁଠୁ ବେଶୀ ପଦବୀ ଖାଲି ଅଛି ସେଇଟା ହେଉଛି ମାନେ ଓଡ଼ିଆର 224 ପୋଷ୍ଟ ଖାଲି ଅଛି। କିନ୍ତୁ ସବୁଠୁ ଅଧିକ ପୋଷ୍ଟ ଖାଲି ଥିଲେ ବେଳେ ମଧ୍ୟ ଓଡ଼ିଆକୁ ବାଦ ଦିଆଯାଇ ଏବଂ ତା ସହିତ ଇତିହାସ ବିଭାଗକୁ ମଧ୍ୟ ବାଦ ଦିଆଯାଇଛି। ସେଇଟା ଆମର ବିଷୟ ନୁହେଁ, ଯେହେତୁ ଆମେ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀ, ତ ତାକୁ ବାଦ ଦିଆଯାଇକି ବାକି ସବୁ ବିଭିନ୍ନ ବିଭାଗରେ ମାନେ ନିଯୁକ୍ତି ବାହାରିଛି। ଅତ୍ୟନ୍ତ ନିନ୍ଦନୀୟ କଥା, ଓଡ଼ିଶାରେ ଯଦି ନିଯୁକ୍ତି ବାହାରୁଛି ତାହେଲେ ପ୍ରଥମ ପଦବୀ ହେବ ଓଡ଼ିଆ ପିଲାଙ୍କ ମାନଙ୍କ ପାଇଁ, ଯେହେତୁ ଶାସ୍ତ୍ରୀୟ ଭାଷା ଆମ ମାତୃଭାଷା। ଇଏ ଆମ ଜାତିର ଦୁର୍ଭାଗ୍ୟ ଯେ ସବୁ ବିଭାଗରେ ଲେକ୍ଚରସିପ୍ ବାହାରିଲା ବା ପଦବୀ ବାହାରିଲା, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗକୁ ଅଣଦେଖା କରାଗଲା। ଏ ଯେଉଁ ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ନିତ୍ୟାନ୍ତ ଆମକୁ କଷ୍ଟ ଦେଇଛି। ତାର ପ୍ରତିବାଦରେ ବାରମ୍ବାର ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରୁ ମଧ୍ୟ ପିଲା ଆସିଛନ୍ତି। ବାରମ୍ବାର ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇକି ପୁଣି ପ୍ରତାରିତ କରି ଏଥର ଆସିଛୁ। ଆମକୁ ଯଦି ଦୃଢ଼ ପ୍ରତିଶ୍ରୁତି ନ ଦିଅନ୍ତି ତାହେଲେ ଆମେ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଏକତ୍ରିତ ହୋଇଛୁ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରଙ୍କ ବିରୁଦ୍ଧରେ, ଏ ଯେଉଁ ବୈମାତୃକ ମନୋଭାବର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସ୍ୱପ୍ନାଞ୍ଜଳି, ଗୋଟିଏ ପଟେ ରାଜ୍ୟରେ ସରକାରୀ ଅନୁଦାନପ୍ରାପ୍ତ ଯେଉଁ ମହାବିଦ୍ୟାଳୟଗୁଡ଼ିକ ରହିଛି ସେଠାରେ କାହିଁକି ଓଡ଼ିଆ ପଦବୀ ପାଇଁ ନିଯୁକ୍ତି ବାହାରୁନି, ଏବଂ ୟାରି ମଧ୍ୟରେ ଯେତେବେଳେ ପ୍ରଶ୍ନ ଆସୁଛି ଯେ ପାଖାପାଖି 224 ପଦବୀ ବର୍ତ୍ତମାନ ସମୟରେ ଖାଲି ପଡ଼ିଛି, ଆମ ଭାଷା ହେଉଛି ଓଡ଼ିଆ, କିନ୍ତୁ ଓଡ଼ିଆ ପଦବୀ ପାଇଁ କାହିଁକି ଏତେ ବୈମାତୃକ ମନୋଭାବ ଉଚ୍ଚଶିକ୍ଷା ବିଭାଗର, ଯେଉଁଥିପାଇଁ ସମଗ୍ର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବର୍ତ୍ତମାନ ଓଡ଼ିଆ ବିଭାଗର ବେଶିକରି ଯେଉଁମାନେ ରହିଛନ୍ତି ସେମାନେ ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି, କ'ଣ ପୁରା ଘଟଣା? ଦେଖନ୍ତୁ ନିବେଦିତା, ଯେଉଁଭଳି ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥା କେଉଁଠି ନା କେଉଁଠି ଭୁଶୁଡ଼ି ପଡ଼ିଛି, କିନ୍ତୁ ତା ଭିତରେ ଯେଉଁ ପଦବୀଗୁଡ଼ିକ ବାହାରେ ସବୁ ଡିପାର୍ଟମେଣ୍ଟର ପଦବୀ ବାହାରିଛି, କିନ୍ତୁ ଓଡ଼ିଆ ବିଭାଗକୁ ଅଣଦେଖା କରିଛନ୍ତି ରାଜ୍ୟ ସରକାର ବା ଉଚ୍ଚଶିକ୍ଷା ବିଭାଗ। ତେଣୁ ତାକୁ ନେଇକି ପ୍ରତିବାଦ କରିଛନ୍ତି ଆଜି ଅରୁଣ ସାହୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଘର ଆଗରେ ଆଜି ଦାବିପତ୍ର ଦେଇଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ଓଡ଼ିଆ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀ। ଯାହା ତାଙ୍କର କହିବାର ଥିଲା ଯେ ଦୁଇଥର ସେମାନେ ଆସିସାରିଲା ପରେ ଆଜି ହେଉଛି ତୃତୀୟ ଥର, ଏବଂ ସେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ଭେଟିଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, କେମିତି ସେ ଦାବିପତ୍ର ଦେଇଥିଲେ, ଏବଂ ପୁରା ଅଧଘଣ୍ଟାର ଚର୍ଚ୍ଚା ରଖିଥିଲେ ମନ୍ତ୍ରୀ ଅରୁଣ ସାହୁ ତାଙ୍କ ଉପରେ, ଯାହା ଭିଜୁଆଲ ଆପଣ ଦେଖିପାରୁଥିବେ, ଅଧଘଣ୍ଟାର ବିଷୟ ରଖିଥିଲେ, ଅଧଘଣ୍ଟା ତାଙ୍କ ସହିତ ଆଲୋଚନା କରିଥିଲେ। ହେଲେ ସେ ଆଲୋଚନାର ଫଳାଫଳ କ'ଣ ହେଲା, କେଉଁଭଳି ଭାବେ ଓଡ଼ିଆ ଭାଷାର ଯେଉଁ ପଦବୀ ରହିଛି ତାକୁ କେମିତି ନିଯୁକ୍ତି ଦେଇପାରିବେ ତା ନେଇ ତମାମ ଆଲୋଚନା କରିଥିଲେ, ଆମେ ପଚାରି ବୁଝିବା। ଆମ ସହିତ ଜଣେ ଛାତ୍ରୀ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆଜି ଆପଣ ତୃତୀୟ ଥର ପାଇଁ ଭେଟିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ, କ'ଣ ପ୍ରତିକ୍ରିୟା ରଖିଲେ, କ'ଣ ପ୍ରତିଶ୍ରୁତି ଆଜି ଦେଲେ? ତୃତୀୟ ଥର ପାଇଁକି ଭେଟିକି ଆମେ ସମାନ ଭାବରେ ପ୍ରତିଶ୍ରୁତି ପାଇଲୁ, ପୂର୍ବରୁ ସେଇ ପ୍ରତିଶ୍ରୁତି ହିଁ ପାଇଥିଲୁ ଯେତେବେଳେ ଦୁଇଥର ଆସିଥିଲୁ, ଆଉ 8 ମାସ ତଳେ ଆସିକି ଯେଉଁ ପ୍ରତିଶ୍ରୁତି ପାଇଥିଲୁ ଆଜି ମଧ୍ୟ ସମାନ ପ୍ରତିଶ୍ରୁତି ମନ୍ତ୍ରୀ ଦୋହରାଇଲେ। କିନ୍ତୁ ଆମେ ଯେମିତି ଆଶା କରୁଛୁ ଯେ ପ୍ରତିଶ୍ରୁତି ପାଇଲା ପରେ ତା'ର କାର୍ଯ୍ୟାନୁଷ୍ଠାନ ହେବ, ଆମେ ଅପେକ୍ଷା କରୁଛୁ, କିନ୍ତୁ ଅପେକ୍ଷା ପରେ ମଧ୍ୟ ସମାନ କଥା ହେଉଛି, ଏବଂ ଆମକୁ ମନ୍ତ୍ରୀ କହୁଛନ୍ତି ଯେ ଏଇଟା ଗୋଟେ ପ୍ରୋସେସ୍ ଚାଲିବ, ଏଇଟା କ'ଣ ଆଜି କହିଦେଲେ କାଲି ହେଇଯିବ କି? ଆମେମାନେ ବି ଏତେ ଛୋଟ ପିଲା ନୁହଁ ଯେ ଆପଣମାନେ ଆମକୁ ମାନେ 8 ମାସ 10 ମାସ ଦୀର୍ଘ ଦିନ ଧରିକି ଆପଣଙ୍କର ପ୍ରୋସେସ୍ ଚାଲୁଅଛି ବୋଲି କହିବେ। ଠିକ୍ ଅଛି, ଆମେ ମାନେ ପ୍ରୋସେସ୍ ଚାଲୁଅଛି, ମନ୍ତ୍ରୀ ଏଭଳି ପ୍ରତିଶ୍ରୁତି ନିବେଦିତା ଦେଇଛନ୍ତି ତୃତୀୟ ଥର ଆଜି ଯେ ପ୍ରୋସେସ୍ ଚାଲିଛି, କେଉଁଠି ନା କେଉଁଠି ଏ କାର୍ଯ୍ୟକାରୀ ହେବ, କିନ୍ତୁ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ଅଛି। ଆଜି କେଉଁଠି ନା କେଉଁଠି ଟିକେ ତିକ୍ତତା ଦେଖିବା ପାଇଁ ମଧ୍ୟ ମିଳିଥିଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସାମ୍ନାରେ, କ'ଣ କହିବେ ସାର୍? ଆଜି ଆସିଥିଲେ ଆପଣ ତୃତୀୟ ଥର, ମନ୍ତ୍ରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ, ଆଉ ଏହାପରେ ଯଦି ପ୍ରତିଶ୍ରୁତି କିଛି ଫଳାଫଳ ନହେଲା ଆପଣ କ'ଣ କରିବେ? ଆମେ ସରକାରଙ୍କର ଓଡ଼ିଆ ଭାଷା ପ୍ରତି କେତେ ଅଛି ତାକୁ ନିକଟ ଅତୀତରେ ତା'ର ଜ୍ୱଳନ୍ତ ଉଦାହରଣ ପାଇବୁ। ଯଦି ଆମେ ନୋଟିଫିକେସନ୍ ପାଉଛୁ ତାହେଲେ ଆମେ ଜାଣିବୁ ଆମକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ଫଳପ୍ରଦ ହେଲା, ଆଶ୍ୱାସନା ଦେଇଛନ୍ତି ତାହା ଆମର ଫଳପ୍ରଦ ହୋଇଛି। ଯଦି ଖୁବ୍ ଶୀଘ୍ର ନିକଟରେ ଆମର SSB ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ନ ହୁଏ, ଆମେ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ପିଲା ଏକାଠି ହୋଇ ରାଜରାସ୍ତାକୁ ଆସିବୁ, ଏବଂ ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ, ଓଡ଼ିଆ ଭାଷା ପ୍ରତି ତାଙ୍କର ଯେଉଁ ଅହେତୁକ ଯେଉଁ ନିନ୍ଦନୀୟ ରହିଛି, ଆମେ ତାକୁ ତୁରନ୍ତ ବିରୋଧ କରିବୁ।
ଯେଉଁଭଳି ଭାବରେ ନିବେଦିତା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗଙ୍କର ବୈମାତୃକ ଭାବନା ରହିଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି, କାହିଁକି ନା ତୃତୀୟ ଥରର ଇଏ ପ୍ରକ୍ରିୟା ତିନି ଥର ଆସିସାରିଲା ପରେ ବି ମନ୍ତ୍ରୀ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ଦେଉନାହାନ୍ତି, କହୁଛନ୍ତି ଯେ ପ୍ରୋସେସ୍ ଚାଲିଛି, ରେଜଲ୍ଟ ଆସିବ। ତେଣୁ ମ୍ୟାଡ଼ାମ୍, ଆଜି ଆପଣ ଆସିଥିଲେ ଏବଂ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଆପଣ ଖୁସି ତ? ନା, ମୁଁ ଖୁସି ନାହିଁ, କାହିଁକିନା ଆମେ ଦୁଇ ଥର ଆଗରୁ ଅଲରେଡ଼ି ଆସିସାରିଛୁ, ତିନି ଥର ଆସିସାରିଛୁ। ସେ ଏମିତି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମର ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଆଜି କ'ଣ କହିଲେ ସ୍ପେଶାଲ? ଆଜି ବି ସେଇଆ କହିଲେ ଯେ ବହୁତ ଶୀଘ୍ର ବାହାରିବ ବୋଲି କହିଲେ, କିନ୍ତୁ ଆମକୁ ବିଶ୍ୱାସ ଆସୁନି ସେ ବାହାର, କାହିଁକିନା ଆଗରୁ ସେ ଦୁଇ ଥର କହିସାରିଛନ୍ତି ନା ଏମିତି। ଭାବରେ ସ୍ୱପ୍ନାଞ୍ଜଳି, ଯେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପୂର୍ବରୁ ଦୁଇଥର ସେମାନେ ମଧ୍ୟ ଆସି ଭେଟି ସାରିଲେଣି, ଆଜି ତୃତୀୟ ଥର ଆସିଛନ୍ତି, ଏବଂ ଆଗକୁ ଫଳାଫଳ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି, ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ବୁଲେଟିନ୍ରେ ଖବର ଆଗକୁ ଜାରି ରହିବ, ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ରାଜ୍ୟର କରୋନା ସ୍ଥିତି ଓ ମୁକାବିଲା ନେଇ ଆଲୋଚନା କରାଯିବ। ଆସାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ସିକିମ୍ର ମୁଖ୍ୟମନ୍ତ୍ରୀମାନେ ଅଂଶଗ୍ରହଣ କରିବେ। ଏହିସବୁ ରାଜ୍ୟମାନଙ୍କରେ କରୋନା ସଂକ୍ରମଣ ହାର ଅଧିକ ଥିବାବେଳେ ଏହାକୁ କିପରି ରୋକାଯାଇପାରିବ ସେ ଦିଗରେ ବୈଠକରେ ଆଲୋଚନା ହେବ। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବେ ଟିକେ କମିଥିବା ବେଳେ ବି କିଛି ରାଜ୍ୟରେ ଏବେ ବି ସଂକ୍ରମଣ ହାର 10% ଉପରେ ରହିଛି। ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର କିଛି ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଇ ବଢ଼ୁଥିବା ସଂକ୍ରମଣର କାରଣ ଉପରେ ଅନୁଧ୍ୟାନ କରୁଛି। ଆଉ ଏଭଳି ସ୍ଥିତିରେ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ବେଶ୍ ଗୁରୁତ୍ୱ ବହନ କରୁଛି। ଆଜି ପରବର୍ତ୍ତୀ ଖବରକୁ, ଟୋକିଓ ଅଲମ୍ପିକ୍ସ ଯାତ୍ରା କରିବାକୁ ଥିବା ଭାରତୀୟ କ୍ରୀଡ଼ାବିତ୍ମାନଙ୍କ ସହ ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 5ଟାରେ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ କଥା ହେବେ ମୋଦି ଖେଳାଳିମାନଙ୍କ ସହ। ପ୍ରଧାନମନ୍ତ୍ରୀଙ୍କ ଏପରି ବାର୍ତ୍ତା ବିନିମୟ ସେମାନଙ୍କୁ ଅଧିକ ଉତ୍ସାହିତ କରିବ। 8ଟି କ୍ରୀଡ଼ା ଶ୍ରେଣୀରେ 126 ଜଣ କ୍ରୀଡ଼ାବିତ୍ ଟୋକିଓ ଅଲମ୍ପିକ୍ସ ନିମନ୍ତେ ଯାତ୍ରା କରିବେ। ଅଲମ୍ପିକ୍ସ ନିମନ୍ତେ ଯାତ୍ରା କରୁଥିବା ଖେଳାଳିମାନଙ୍କ ସୁବିଧା ଓ ଅସୁବିଧା ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ସମୀକ୍ଷା କରିବେ। କେତେକ ଖେଳାଳିଙ୍କ ଉତ୍ସାହପ୍ରଦ ଯାତ୍ରା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମଧ୍ୟ ମନ୍ କି ବାତ୍ରେ ଆଲୋଚନା କରିଥିଲେ। ସମଗ୍ର ଦେଶ ଖେଳାଳିମାନଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଇବାକୁ ଦେଶବାସୀଙ୍କୁ ନିବେଦନ କରିଥିଲେ ସେ। ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର, ଯୁବ ବ୍ୟାପାର ଓ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ନିତେଶ ପରମାଣିକ ଓ ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ମଧ୍ୟ ସାମିଲ ହେବେ। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗଗନ, ଆପଣ ଯଦି ଦେଖିବେ ଯେ ଟୋକିଓ ଅଲମ୍ପିକ୍ସ ଯାତ୍ରା କରିବାର ଥିବା ଯେଉଁ ଭାରତୀୟ କ୍ରୀଡ଼ାବିତ୍ମାନେ ରହିଛନ୍ତି, ଆଜି ତାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, କେତେ ଗୁରୁତ୍ୱ ରଖେ? ଦେଖ, ନିଶ୍ଚିତ ଭାବେ ନିବେଦିତା, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଖେଳାଳିମାନଙ୍କ ସହିତ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ମନୋବଳ ଆହୁରି ଦୃଢ଼ୀଭୂତ ହେବ। ସେମାନେ ଯୋଉ ଦେଶ ପାଇଁ ଯୋଉ ଏତେ ବଡ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ସୁଖ ଦୁଃଖ ବୁଝୁଛନ୍ତି, ତେଣୁ ନିଶ୍ଚିତ ଭାବେ ସେମାନଙ୍କର ମନୋବଳ ବୃଦ୍ଧି ହେବ ଏବଂ ଦେଶାତ୍ମ ବୋଧ ଭାବନା ଗୋଟେ ସେମାନଙ୍କ ମଧ୍ୟରେ ଜାଗ୍ରତ ହେବ, ଯୋଉଟାକି ଅନେକ କ୍ଷେତ୍ରରେ ଦେଖାଯାଏ ଯେ କ୍ରୀଡ଼ାବିତଙ୍କ ପାଇଁ ଯୋଉ ସେମାନଙ୍କର ପ୍ରୋତ୍ସାହନ ବା ସେମାନଙ୍କୁ ଇନ୍ସପାୟାର ଦିଅନ୍ତି ତାଙ୍କ ଦର୍ଶକ। ତେଣୁ ବର୍ତ୍ତମାନ ଯେହେତୁ ଟୋକିଓ ଅଲମ୍ପିକ୍ସ ହେବାକୁ ଯାଉଛି, ଯେହେତୁ ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କର ମନୋବଳ ବୃଦ୍ଧି ହେବ ଏବଂ ଯୋଉଟାକି ତାଙ୍କ ଖେଳରେ ମଧ୍ୟ ପ୍ରତିଫଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ନିଶ୍ଚିତ ଭାବେ ଅନେକ ଗୁଡିଏ ଇଭେଣ୍ଟ ରହିଛି ଏବଂ ପ୍ରଥମ ଥର ପାଇଁ ଭାରତ ପକ୍ଷରୁ ମଧ୍ୟ ଅନେକ ଖେଳାଳି ପ୍ରଥମ ଥର ପାଇଁ କିଛି ନୂଆ ନୂଆ ଇଭେଣ୍ଟରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ଯୋଉଟାକି ପୂର୍ବରୁ କେବେ ଭାରତରୁ ସେ ଇଭେଣ୍ଟରେ ପାର୍ଟିସିପେଟ୍ କରୁନାହାନ୍ତି। ଓଡ଼ିଆ ପରିପ୍ରେକ୍ଷୀରେ ମଧ୍ୟ ମୁଁ କହିବି, ଓଡ଼ିଆ ପରିପ୍ରେକ୍ଷୀରେ ମଧ୍ୟ କହିବି ନିବେଦିତା, ଓଡ଼ିଶାରୁ ମଧ୍ୟ ଅନେକ ଖେଳାଳି ପାର୍ଟିସିପେଟ୍ କରୁଛନ୍ତି ଟୋକିଓ ଅଲମ୍ପିକ୍ସରେ। ଦୂତି ଚାନ୍ଦଙ୍କ କଥା କୁହନ୍ତୁ, ପ୍ରମୋଦ ଭାଗତ କଥା କୁହନ୍ତୁ, ବା ଯୋଉ ହକି ଟିମ୍ରେ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ରେ ମଧ୍ୟ ଓଡ଼ିଆଙ୍କ ଛବି ରହିଛି। ତ ନିଶ୍ଚିତ ଭାବେ ଆଶା ସମସ୍ତଙ୍କ ରହିଛି ଯୋଉ ଓଡ଼ିଆମାନେ ରହିଛନ୍ତି ଏବଂ ଭାରତର ଯୋଉ ପ୍ରତି କୋଣ ଅନୁକୋଣରୁ ଯୋଉ ଖେଳାଳିମାନେ ପାର୍ଟିସିପେଟ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ ନିଜ ମନ୍ କି ବାତ୍ରେ ପୂର୍ବ ଥର ଯଦି ମନ୍ କି ବାତ୍ ଦେଖିବେ ନିବେଦିତା, ସେଥିରେ ମଧ୍ୟ ଉଲ୍ଲେଖ କଲେ କେତେ ଇନ୍ସପିରେସନ୍ କାହାଣୀ, ଜଣେ ଯୋଉ ପ୍ଲେୟର ରହିଥିଲେ ଯୋଉ ଯାହାଙ୍କ ମା ଗୋଟେ ସାଇକ୍ଲିଂ କମ୍ପାନୀରେ ମଧ୍ୟ କାମ କରୁଛନ୍ତି, ତେଣୁ ସିଏ କେତେ କଷ୍ଟ ସହିକି ଏଭଳି ଏକ ଯାତ୍ରାରେ ସାମିଲ କରିପାରୁଛନ୍ତି ନିଜକୁ।
ତେଣୁ ଏଠି ଭାରତରେ ସବୁକିଛି ସମ୍ଭବ ହେଇପାରେ, କେବଳ ନିଜର ଦୃଢ ଇଚ୍ଛା ଶକ୍ତି ରହିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଯେତେବେଳେ ଆଲୋଚନା କରିବେ, ଇଏ ଯୋଉ 18ଟି ଇଭେଣ୍ଟରେ ପାର୍ଟିସିପେଟ କରୁଛନ୍ତି ପାଖାପାଖି 126 ଜଣ ଖେଳାଳି, ନିଶ୍ଚିତ ଭାବେ ସେମାନଙ୍କର ମନୋବଳ ବୃଦ୍ଧି ହେବ। ଏବଂ ଖାସ କରି ଯୋଉ ନୂଆ ଇଭେଣ୍ଟ ରହିଛି, ଯଦି ଦେଖିବେ ପ୍ରଥମ ଥର ପାଇଁ ଭାରତ ଇତିହାସରେ ଯୋଉ 80 ଚାଳନାକାରୀ ଯୋଉ ରହିଛନ୍ତି, ଭବନୀ ଦେବୀ କଥା କୁହନ୍ତୁ ବା ସେଇଭଳି ନୌଚାଳନାରେ ନେତ୍ରା କୁମାରନ ଭାରତର ଯିଏକି ପ୍ରଥମ ମହିଳା ଭାବେ ପାର୍ଟିସିପେଟ କରୁଛନ୍ତି, ସେଇଭଳି ସନ୍ତରଣ କ ଶ୍ରେଣୀରେ ମାନ୍ୟତା ହାସଲ କରିଛନ୍ତି ସଜନ ପ୍ରକାଶ ଏବଂ ଶ୍ରୀହରି ନଟରାଜନ। ପ୍ରଧାନମନ୍ତ୍ରୀ ମୋଦି ଆଜି ଆଲୋଚନା କରିବେ, କୋଟା କୋଟି ଆଲୋଚନା ନିହାତି ଗୁରୁତ୍ୱପୂର୍ଣ୍ଣ କରୁଛି ଏବଂ ସେମାନଙ୍କ ମନୋବଳ ମଧ୍ୟ ଦୃଢ କରିବ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ମଦିଲି ପ୍ରତିନିଧି ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ, କୋଭିଡ କଟକଣା ଓ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନ ବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ କାଳିଆ ସାନ୍ତେ, ଆଜି ହେଉଛି ଆଡ଼ପ ମଣ୍ଡପ ପହଣ୍ଡି। ସକାଳୁ ରଥ ଉପରେ ମଙ୍ଗଳ ଆଳତୀ, ମୈଲମ, ଅବକାଶ ନୀତି ବଢ଼ି ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ପରେ ହେବ ପହଣ୍ଡି ନୀତି। ସନ୍ଧ୍ୟା ଧୂପ ସରିବା ପରେ ଭୋଇ ସେବକମାନେ ତିନି ରଥରେ ଚାରମାଳ ବନ୍ଧା କାର୍ଯ୍ୟ କରିବେ। ପରେ ଦୈତାପତି ସେବାୟତମାନେ ଚାରମାଳରେ ଚଢ଼ି ରଥ ଉପରେ ମଙ୍ଗଳାର୍ପଣ ନୀତି କରିବା ପରେ ଆରମ୍ଭ ହେବ ଗୋଟି ପହଣ୍ଡି। ପ୍ରଥମେ ରାମକୃଷ୍ଣ, ମଦନମୋହନ, ଚକ୍ରରାଜ ସୁଦର୍ଶନ, ବଳଭଦ୍ର ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି କରାଯିବ। ତେବେ ଦୈତାପତିଙ୍କ ପକ୍ଷରୁ ସୂଚନା ଅନୁସାରେ ଅପରାହ୍ନ 3ଟାରୁ 5ଟା ମଧ୍ୟରେ ପହଣ୍ଡି ନୀତି କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ପହଣ୍ଡି ପରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ରୁନ୍ଧା ନୀତି କରାଯିବ। ସେଥିପାଇଁ କୋଠ ସୁଆଁସିଆ ମାନେ ଆଡ଼ପ ମଣ୍ଡପ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ସକାଳ ଧୂପରେ ବାହାରିବ ଆଡ଼ପ ଅଭଡ଼ା। ସେପଟେ ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହେବ ଏଏସ୍ଆଇର ଗର୍ଭଗୃହ ଯାଞ୍ଚ, ଏଥିପାଇଁ ଚାଲିଛି ଭାରାବନ୍ଧା। ସେପଟେ ଏଏସ୍ଆଇର ବୈଷୟିକ କମିଟି ଦ୍ୱାର ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ରୁଦ୍ଧାନ କରାଯାଇ ମରାମତି ଓ ସଂରକ୍ଷଣ କାର୍ଯ୍ୟ କରାଯିବ। ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଛି, କିନ୍ତୁ ଗର୍ଭଗୃହର କରାଯିବ ନାହିଁ ଲେଜର ସ୍କାନିଂ। ତେବେ କେବଳ ଜଗମୋହନ, ନାଟମଣ୍ଡପ ଓ ଭୋଗମଣ୍ଡପର ଲେଜର ସ୍କାନିଂ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଲେଜର ସ୍କାନିଂ ପାଇଁ ସେବାୟତମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି, ରୂପା ଦ୍ୱାରା ଗୋଟିଏ ପରେ ଗୋଟିଏ କରାଯିବ। ଏଥିପାଇଁ ସେବାୟତମାନଙ୍କ ସହଯୋଗରେ ଏହି କାର୍ଯ୍ୟ କରାଯିବ। ଗତକାଲି ରୂପା ଦ୍ୱାର ଛାଉଣି ପାଇଁ ଏଏସ୍ଆଇ ଡିଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲେ। ପ୍ରାଥମିକ ଭାବେ 4ଟି ଦ୍ୱାରକୁ ରୂପା ଛାଉଣି କରାଯିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପୁରୀରେ ରଥଯାତ୍ରା ନିମନ୍ତେ ଆଜି ସନ୍ଧ୍ୟା ଆଠଟା ପର୍ଯ୍ୟନ୍ତ ପୂର୍ବରୁ ଜାରି ଥିବା କଟକଣାକୁ ପ୍ରତ୍ୟାହାର କରାଯାଇଛି। ଯେହେତୁ ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ନୀତି ରହିଛି, ଏହାକୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସଂଲଗ୍ନ ଅଞ୍ଚଳରେ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ସଦାଶୋକ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଆଲୋକ, ଯେଉଁ ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ, ଯେଉଁଥିପାଇଁ ଯେଉଁ କର୍ଫ୍ୟୁ ଜାରି କରାଯାଇଥିଲା ବିଶେଷ କରି ଗୁଣ୍ଡିଚା ମନ୍ଦିର ନିକଟରେ ଆସନ୍ତାକାଲି ପର୍ଯ୍ୟନ୍ତ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ବଳବତ୍ତର କରାଯାଇଛି, କ'ଣ ଆସୁଛି ଅପଡେଟ୍? ନିବେଦିତା, 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୁରୀ ସହରକୁ କର୍ଫ୍ୟୁ ଲଗାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି ଏବଂ ଆଜି କହିପାରିବା ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ କେବଳ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ଏବଂ ବଡ଼ ମେଡିକାଲ ଛକ ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଏବଂ ତମାମ ଯେଉଁ ଶ୍ରୀମନ୍ଦିର ଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ହେବା କଥା ତାହା ହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ମଧ୍ୟ ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମୈଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହେବା ପରେ ବର୍ତ୍ତମାନ ବଲ୍ଲଭ ନୀତି ଶେଷ ହୋଇଛି ଏବଂ ସକାଳ ଧୂପ ପୂଜା ବସିଛି। ଆମେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖକୁ ଦର୍ଶନ କରିବାର ସୁଯୋଗ ଦେବାକୁ ଚାହୁଁଛୁ। ଯେହେତୁ ସମସ୍ତେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିନାହାନ୍ତି, ତ ସକାଳ ଧୂପ ପୂଜା ବସିଛି ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ମଧ୍ୟ, ଆଜ୍ଞା ଶ୍ରୀମୁଖ ମଧ୍ୟ କହିବାକୁ ଗଲେ ଆମେ କହିପାରିବା ମଳିନ ମଧ୍ୟ ପଡ଼ିଯାଇଛି ନିବେଦିତା, କାହିଁକି ନା ଭକ୍ତ ନାହାନ୍ତି। ବିନା ଭକ୍ତରେ ରଥଯାତ୍ରା ହେଲା, ବିନା ଭକ୍ତରେ ସବୁକିଛି ଅନୁଷ୍ଠିତ ହେଉଛି। ଆମେ ସିଧାସଳଖ ଆଲୋଚନା କରିବା ବରିଷ୍ଠ ଦୈତପଦ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ପ୍ରଥମେ କୁହନ୍ତୁ ମହାପ୍ରଭୁଙ୍କ ଶ୍ରୀମୁଖ ତ ମଳିନ ପଡ଼ିଯାଇଛି, ଆପଣ ଉପଲବ୍ଧି କରୁଛନ୍ତି? ନାଇଁ, ଶୁଣନ୍ତୁ, ମହାପ୍ରଭୁଙ୍କର ଗୋଟେ ଏକରେ ମହାପ୍ରଭୁ ଯେଉଁ କାଲି ପହଣ୍ଡି ହେଇକରି ଆସିଥିଲେ, ସମସ୍ତ ସେବାୟତଙ୍କ ଦେହରେ ତା ଦେହରେ ପହଣ୍ଡି ଭିତରେ ମହାପ୍ରଭୁଙ୍କର ଏସବୁ ଜିନିଷ ହେଇଛି ଏବଂ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଗଲେ ମହାପ୍ରଭୁଙ୍କର ଗୋଟେ ଲକ୍ଷ୍ମୀଙ୍କ ଆଗମନ ପୂର୍ବରୁ ମହାପ୍ରଭୁ ଆଉ ଥରେ ମୁଖ ଶୃଙ୍ଗାର କରାଯିବ। ତେଣୁକରି ଆଜି ମହାପ୍ରଭୁଙ୍କର ନୀତିକାନ୍ତି ଅତି
ମାନେ ଇଏ ଭାବରେ ଚାଲିଛି ଶୃଙ୍ଖଳିତ ଭାବରେ। ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ଚାଲିଛି, ସକାଳ ଧୂପ ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଯାତ୍ରାଙ୍କୀ ମହାସ୍ନାନ ହେବ, ତାପରେ ମଧ୍ୟାହ୍ନ ଧୂପ ହେବ, ସନ୍ଧ୍ୟା ଆଳତି ହେବ, ସଧୂପ ହେବ, ଏ ସମସ୍ତ ସରିସାରିଲା ପରେ ମହାପ୍ରଭୁଙ୍କର ଘୋଡ଼ା ପିଟିବ। ସକାଳ ଧୂପରେ ଆମର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ମହାପ୍ରଭୁଙ୍କଠାରେ କ'ଣ ମହାପ୍ରସାଦ ଭୋଗ ଲାଗି କରାଯାଇଥାଏ। ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଅର୍ଣ୍ଣଭୋଗ ହୋଇପାରେନି। ମହାପ୍ରଭୁଙ୍କର ଖଇ କୋରା ଫଳମୂଳ ଏସବୁ ବ୍ୟବସ୍ଥା ହୋଇଥାଏ, କାହିଁକିନା ଅର୍ଣ୍ଣଭୋଗର ବ୍ୟବସ୍ଥା ବହୁତ ଅସୁବିଧା ଅଲଗା ପ୍ରକାର, ତେଣୁକରି ଏଠି ରନ୍ଧା ହେଇକରି ଏଠି ଭୁଆ ହୋଇପାରିବନି କି ଭୋଗ ଆସିପାରିବନି, ତେଣୁକରି ଏଠି ଖଇ କୋରାର ବ୍ୟବସ୍ଥା ମହାପ୍ରଭୁଙ୍କ ପାଖରେ ମାନେ ପ୍ରାଚୀନ କାଳରୁ ଚଳିବ। ସନ୍ଧ୍ୟାଦୀପରେ ଯେତେବେଳେ ସନ୍ଧ୍ୟାଦୀପ ସରିବା ପରେ ଗୋଟି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ, କେତେ ପ୍ରସ୍ତୁତ ହେଲେଣି ଆପଣମାନେ? ଚାରମାଳ ମଧ୍ୟ ବନ୍ଧା ହେବ ଏବଂ ମଧ୍ୟାହ୍ନ ଧୂପ ସବୁକିଛି ରଥ ଉପରେ ଅନୁଷ୍ଠିତ ହେବ। ସମସ୍ତେ ଯାହାର ଯେଉଁ ଚାରମାଳ ଯିଏ ବାନ୍ଧିବେ, ଘୋଡ଼ା କିଏ ଫିଟେଇବେ, ପହଣ୍ଡିକି କେଉଁମାନଙ୍କର ଆବଶ୍ୟକତା, ସମସ୍ତେ ଆମେ ପ୍ରସ୍ତୁତ ହୋଇଗଲୁଣୁ। କାହିଁକିନା ମହାପ୍ରଭୁ ବେଗାବେଗି କେମିତି ଆଡ଼ପ ମଣ୍ଡପକୁ ଗଲେ, କାଲି ମହାପ୍ରଭୁ ଆଡ଼ପ ମଣ୍ଡପରେ ସକାଳ ପ୍ରଥମେ 11:00-12:00 ଭିତରେ ଭକ୍ତମାନେ ମହାପ୍ରସାଦ ବି ପାଇବେ, ମହାପ୍ରସାଦ ପାଇଁ ବି ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ଜିନିଷ ଯେମିତି ଶୃଙ୍ଖଳିତ ଭାବରେ ଚାଲିଛି, ସେହିଭଳି ଭାବରେ ଆଗାମୀ ଏହି ବର୍ଷ ରଥଯାତ୍ରା ସେହିଭଳି ଭାବରେ ଚାଲିବ। ମଣ୍ଡପକୁ ଯେତେବେଳେ ମହାପ୍ରଭୁ ବିଜେ କରି, ବିଶେଷ କରି ଆଡ଼ପ ମଣ୍ଡପରେ କ'ଣ ଆଜ୍ଞା ନୀତିକାନ୍ତି ରହିଛି? ଶୁଣନ୍ତୁ, ଆଡ଼ପ ମଣ୍ଡପରେ ଯେମିତି ସେଭଳି ସେଠି ଆମର ହେଉଥିଲା ସକାଳ ମାନେ ମଙ୍ଗଳ ଆଳତି ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଏଠି ହେବ, ତେଣୁକରି ସେହିଭଳି ଯେଉଁଭଳି ଭାବରେ ସେଠି ହେଉଥିଲା ଏଠି ସେହିଭଳି ଭାବରେ ହେବ। ନିଶ୍ଚିତ ନିବେଦିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ଦୈତପତି ସେବାୟତ ବିନାୟକ ଦାସ ମହାପାତ୍ରଙ୍କର। ସନ୍ଧ୍ୟା ଧୂପ ସରିବା ପରେ ଗୋଟି ପହଣ୍ଡିରେ ଆମେ କହିପାରିବା ସିଧାସଳଖ ଚତୁର୍ଥା ବିଗ୍ରହ ବିଜେ କରିବେ ଏବଂ ନିହାତି ଭାବରେ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ତମାମ ନୀତିକାନ୍ତି ଅନୁଷ୍ଠିତ ହେବ। ଆଉ ଥରେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ତିନି ରଥ ଯେହେତୁ ଶରଧାବାଲିରେ ଦଣ୍ଡାୟମାନ ରହିଛନ୍ତି, ସମସ୍ତଙ୍କର ସେ ଆବେଗ ରହିଥାଏ, ସମସ୍ତଙ୍କର ସେ ଇଚ୍ଛା ରହିଥାଏ, ସମସ୍ତଙ୍କର ସେ ଖୁସି ରହିଥାଏ ମହାପ୍ରଭୁଙ୍କୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବାକୁ। କିନ୍ତୁ କରୋନା ମହାମାରୀ ପାଇଁ ଭକ୍ତ ଭଗବାନଙ୍କର ମହାମିଳନ ଉପରେ ଗୋଟେ ପ୍ରାଚୀର ଠିଆ ହୋଇଛି, ତ ନିଶ୍ଚିତ ଭାବରେ ସମସ୍ତ କିଛି ନୀତିକାନ୍ତି ନିବେଦିତା ଅତି ଶୃଙ୍ଖଳିତ ଭାବରେ ଚାଲିଛି। କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ନିଜେ ଆସିଥିଲେ ଗୁଣ୍ଡିଚା ମନ୍ଦିର ଭିତରକୁ, ବର୍ତ୍ତମାନ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେହେତୁ ଆସନ୍ତାକାଲିଠାରୁ ନୀଳାଞ୍ଚଳ ଅଭଡ଼ା ବାହାରିବ, ଆଡ଼ପ ଅଭଡ଼ା ବାହାରିବ, ତ ନିଶ୍ଚିତ ଭାବେ ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୁଆର ମହାସୁଆର ନିଯୋଗ ସହ ମଧ୍ୟ ସମନ୍ୱୟ ରକ୍ଷା କରାଯାଇଛି। କିଭଳି ଭାବରେ ଏହି ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ବା ଗୁଣ୍ଡିଚା ମନ୍ଦିର ସଂଲଗ୍ନ ରାସ୍ତାରେ ଦୁଇଟି ଅସ୍ଥାୟୀ ସେଡ୍ କରାଯିବ, ସେଠାରେ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରସାଦ ପାଇବେ, ଟୋକେନ୍ ଜରିଆରେ ମହାପ୍ରସାଦ ପାଇବେ, ନିଶ୍ଚିତ ଭାବରେ ତାକୁ ନେଇକି ବର୍ତ୍ତମାନ ତତ୍ପରତା ଦେଖାଯାଇଛି। ଏବଂ ମହାପ୍ରସାଦର ଦର ମଧ୍ୟ ସୁଲଭ ରହିବ ବୋଲି ଯାହା ଆମକୁ ସୁଆର ମହାସୁଆର ନିଯୋଗର ସମ୍ପାଦକ ସୂଚନା ଦେଉଥିଲେ। ତେବେ ମୋଟାମୋଟି ଭାବରେ କହିବା, ଗୋଟେ ପଟେ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ଅଛନ୍ତି, ସନ୍ଧ୍ୟା ଦେବ ପରେ ଆଡ଼ପ ମଣ୍ଡପକୁ ପ୍ରଭୁ ବିଜେ କରିବେ, ଅନ୍ୟପଟେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ନିହାତି ଭାବରେ ଆପଣ ଜାଣିଛନ୍ତି ବିଜେ କରିବେ ଏବଂ ଆଲୋକ ପୁରା ଯଦି ଆମେ ଦେଖିବା ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ ହୋଇଛି ଏବଂ ୟାରି ମଧ୍ୟରେ ଯଦି ଆପଣ ଦେଖିବେ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ମିଳିତ ସମନ୍ୱୟରେ ସବୁକିଛି ସୁରୁଖୁରୁରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆଲୋକ ଆଶୁତୋଷ, ସେ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ କମିଟି ଘୋଷଣା ହୋଇଛି। ଏଥିରେ ଦୁଇଟି ବିଭାଗର ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ଥନୈତିକ ବ୍ୟାପାର ସହ ନିଯୁକ୍ତି, ଦକ୍ଷତା, ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଞ୍ଜିନିବେଶ ଓ ଅଭିବୃଦ୍ଧିର ଦାୟିତ୍ୱ ମିଳିଛି। ତେବେ ଆଉ ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ କମିଟି ଘୋଷଣା ହୋଇଛି। ଏଥିରେ ଦୁଇଟି ବିଭାଗର ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ଥନୈତିକ ବ୍ୟାପାର ସହ ନିଯୁକ୍ତି, ଦକ୍ଷତା, ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଞ୍ଜିନିବେଶ ଅଭିବୃଦ୍ଧିର ଦାୟିତ୍ୱ ମିଳିଛି। ସମୟ ସରିଛି, ବୁଲେଟିନ୍କୁ ଏଡ୍ ସରୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।